ନେତା ସରକାରୀ ଦଳର ବଡ଼ ନେତାଙ୍କୁ ହତ୍ୟା କରିବାର ଆତଙ୍କୀ ଷଡ଼ଯନ୍ତ୍ର ରୁଷିଆରେ ଅଟକ ଆତ୍ମଘାତୀ ଆଏସ୍ ଆତଙ୍କବାଦୀ ନିଜ ମୁହଁରେ ସ୍ୱୀକାର କଲା ଆତଙ୍କର ମାଷ୍ଟର ପ୍ଲାନ୍ ପୂର୍ବରୁ ମଧ୍ୟ ଭାରତକୁ ଧମକ ଦେଇ ଆସିଛି ଇସଲାମିକ ଷ୍ଟେଟ୍ ନା ଆଜମ ମାସାହନ୍ତ ଜନ୍ମ 1992 ମସିହା କେନ୍ଦ୍ରୀୟ ଏସିଆର କୌଣସି ଏକ ଦେଶରେ ବିଶ୍ୱର ଅନ୍ୟତମ ବଡ଼ ଆତଙ୍କବାଦୀ ସଂଗଠନ ଆଏସ୍ଆଇଏସ୍ର ସଦସ୍ୟ ହେବା ପରେ ତୁର୍କୀରେ ଆତଙ୍କବାଦର ତାଲିମ ତାପରେ ମିଶନ ଭାରତ ଭାରତର ମିତ୍ର ରାଷ୍ଟ୍ର ରୁଷିଆ ବାଟ ଦେଇ ଭାରତ ଆସିବାର ଗେମ୍ ପ୍ଲାନ୍ ଭାରତରେ ତାକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ ସେହି ଆତଙ୍କୀ ସଂଗଠନର ସ୍ଲିପର ସେଲ୍ ଏହାପରେ ଭାରତର କ୍ଷମତାସୀନ ଦଳର ବଡ଼ ନେତାଙ୍କ ଉପରେ କରିଥାନ୍ତା ସୁଇସାଇଡ୍ ଆଟାକ୍ ମାତ୍ର ତା ପୂର୍ବରୁ ଧରା ପଡ଼ିଗଲା ତାର ସବୁ ଗେମ୍ ପ୍ଲାନ୍ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଆତଙ୍କବାଦୀକୁ ଧରିଲା ରୁଷ ଧରା ପଡ଼ିବା ପରେ ଏକ ଭିଡିଓ ରେକର୍ଡିଂରେ ସେ ଭାରତ ଉପରେ ଆକ୍ରମଣ କରୁଥିବା ଯୋଜନା କରୁଥିଲା ବୋଲି ମାନିଛି ତେବେ ସେ ଉଜବେକ୍ ଭାଷାରେ କହୁଥିବାରୁ ଉଜବେକିସ୍ତାନ ନାଗରିକ ବୋଲି ସନ୍ଦେହ କରାଯାଇଛି ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ୍ ଏନେଇ ରୁଷ ସମାଚାର ଏଜେନ୍ସି ସ୍ପୁଟନିକ୍କୁ ସୂଚନା ଦେଇଛି ଧରା ପଡ଼ିଥିବା ଆତଙ୍କବାଦୀ ଜଣକ ଶାସନ ଦଳରେ ଥିବା ଭାରତର ବଡ଼ ବଡ଼ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା ବୋଲି ଜଣାପଡ଼ିଛି ଏଫଏସ୍ଏବିର ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଗିରଫ ହୋଇଥିବା ସୁଇସାଇଡ୍ ବମର ନିଜ ଦେହରେ ବୋମା ଲଗାଇ ଉଡ଼ାଉଥିବା ଆତଙ୍କବାଦୀ ସେ ଭାରତୀୟ ନେତାଙ୍କୁ ଟାର୍ଗେଟ୍ କରି ନିଜ ଦେହରେ ବୋମା ଖଞ୍ଜି ନିଜକୁ ଉଡ଼ାଇ ଦେବାକୁ ଯୋଜନା କରିଥିଲା ଆତଙ୍କବାଦୀ ଆଏସ୍ ନେତାମାନେ ତୁର୍କୀରେ ନିଜ ସଂଗଠନରେ ତାକୁ ନିଯୁକ୍ତି ଦେଇଥିଲେ ଇସଲାମିକ ଷ୍ଟେଟ୍ ଓ ତା ସହ ସମ୍ପର୍କିତ ସମସ୍ତ ଶାଖାମାନଙ୍କୁ ଅନ୍ୟ ଦେଶ ସମେତ ରୁଷିଆ ମଧ୍ୟ ଆତଙ୍କବାଦୀ ସଂଗଠନ ଭାବରେ ବ୍ୟାନ୍ କରିସାରିଛି ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଜୁନ୍ ମାସରେ ତୁର୍କୀରେ ଜଣେ ଆଏସ୍ ନେତା ଏହି ଆତଙ୍କବାଦୀକୁ ସୁଇସାଇଡ୍ ବମର ଭାବରେ ନିଯୁକ୍ତି ଦେଇଥିଲେ ଇସ୍ତାନବୁଲରେ ମିଟିଂ ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମରେ ଏହି ଆତଙ୍କବାଦୀକୁ ନିର୍ଦ୍ଦେଶ ଦିଆଯାଉଥିଲା Azam Mesrakhan Tahir oğlu 1992 году в апреле 2022 год дал байат Амиру исламский государство по имя Юсуф Таджики. Русия ро дара падитиба айса атангбади ро баян ро се агоку эко бхаянкар о бадо дхаранар суицид атак карибар масударе тиба подак васичи. ତେବେ ଆଏସ୍ ଆତଙ୍କୀ ସଂଗଠନର ଏହା ପ୍ରଥମ ପଦକ୍ଷେପ ନୁହେଁ ନୂପୁର ଶର୍ମା ଘଟଣାରେ ମଧ୍ୟ ପୂର୍ବରୁ ଏକ 10 ମିନିଟ୍ର ଭିଡିଓ ଜାରି କରି ଆତଙ୍କୀ ଆକ୍ରମଣର ଧମକ ଦେଇଥିଲା ଆଏସ୍ ଏବେ ଆଏସ୍ ଆତଙ୍କବାଦୀଙ୍କ ଆଡ୍ରାସ୍ଥଳୀ ପାଲଟିଛି ତୁର୍କୀ ସେଠାରୁ ହିଁ ଅପରେଟ୍ ହେଉଛି ଆତଙ୍କୀ ହମଲାର ସବୁ ମାଷ୍ଟର ପ୍ଲାନ୍ ରିପୋର୍ଟ ଅଗଷ୍ଟିନ୍